ଦରକାର ଜନତାର ଏକତା ଆମର ଅସ୍ତ୍ର। ଗାଁ ମାଟି ପାଇଁ ଲଢ଼ିବୁ ସଭିଏ ଶେଷ ନିଶ୍ୱାସ ଯାଏ ରହିବୁ एकत्र। ଆମ ଗାଁର ମାଟି ଡାକୁଛି ଆଜି ଚାଷୀର ଲୁହ କିଏ ପୋଛିବ କହ। ଘର ଦ୍ୱାର ଭାସି ଯିବ ସ୍ୱପ୍ନ ଭାଙ୍ଗି ଯିବ ଏ ଅନ୍ୟାୟ ବିରୋଧରେ ଉଠ ସବୁ ଲୋକ। ସର୍ବଦଳୀୟ ସଂଗ୍ରାମ ସମିତି ଗଢ଼ିଛି ଜନତାର ସ୍ୱର ଆଜି ଏକ ହୋଇଛି। ହାତେ ହାତ ଧରି ଶପଥ ନେବା ଆମ ଅଧିକାର କେବେ ଛାଡ଼ିବା ନାହିଁ। জঙ্গল আমার নদী আমার পূর্বপুরুষর অমূল্য সম্পদ। বিকাশ নারে କରୁଛ ପାଳା ଜନତାଙ୍କ ରକ୍ତ ଶୋଷୁଛ ଖୋଲା। ମାଟିର ଦାମକୁ ଟଙ୍କାରେ ମାପନି ଲୋକଙ୍କ ଅଧିକାର କେବେ ଛଡ଼ାଇ ପାରିବନି। ଜନତା ଏବେ ଜାଗ୍ରତ ହେଲାନି ଆଉ ନ ଚାଲିବ ତୁମ ମନ ମାନି। ଭୟ ନାହିଁ ଆମର ହାର ନାହିଁ ଆମର ସତ୍ୟର ପଥେ ଚାଲିବୁ ଆମେ। ହଜାର ହଜାର କଣ୍ଠର ଗର୍ଜନ ନ୍ୟାୟ ନ ମିଳିଲେ ଚାଲିବ ସଂଗ୍ରାମ। ଯୁଗି ଯୁଗିଆନ ବନ୍ଧ ନାହିଁ ଦରକାର ଆମ ଗାଁ ଆମ ମାଟି ଆମର ଅଧିକାର।